କହିବାକୁ ଥିଲା କାହାଣୀଟିଏ, ରଜାଟିଏ ଥିଲା ରାଣୀଟିଏ, ବୁଢ଼ୀ ଅସୁରୁଣୀ କିମିଆ କଲା, ରଜା ଠୁରାଣୀକୁ ଅଲଗା କଲା। ହାଏ ଗାଇଜ୍, ଦିସ୍ ଇଜ୍ ଲିଙ୍କନ। ବର୍ତ୍ତମାନ ତ ମୁଁ କେଉଁଠି ବି ଘରେଇ ଅଛି, କାରଣ ଆପଣ ଦେଖିଥିବେ ଚାରିଆଡ଼େ ପୁରା କୋରୋନା ହେଇଯିବ। ପଛପଟେ ଆମର ୟସ୍, ସେ ଯେଉଁ ଆମର KGF ଫିଲ୍ମର ସିଏ ନୁହଁ, ଓଡ଼ିଶା ଲୋକ ତ ଆଣିଥିବେ ବାତ୍ୟା। ବର୍ତ୍ତମାନ ତ ଆଜି କାଲି ସକାଳୁ କହୁଛନ୍ତି ଟସ୍ କରିବ ବୋଲି, ତ ଏବେ ସୁଦ୍ଧା ଦେଖିପାରୁଥିବେ ପାଗ ପୁରା କୁଲ୍ ଅଛି, ତା ସହିତ ହେଭି ଜୋରେ ପବନ ବି ହେଉଛି। ତେଣୁ କ'ଣ କରିବି, ଘରେ ବସି ବସି ବୋର୍ ଲାଗିଲା। ତ ତା ଭିତରେ ଗୋଟେ ଦୁଃଖର ନ୍ୟୁଜ୍ ବି ଆସିଲା। ଦେଖନ୍ତୁ, ଆମେ ହେଉଛୁ ଗୋଟେ ଗରିବ ୟୁଟ୍ୟୁବର। ସେ ଯେଉଁ ଗୋଟେ ମୁଁ କ'ଣ ଶୁଣିବାକୁ ପାଇଲି ଯେ କାଲିଠୁ କ'ଣ ଫେସବୁକ୍, ସେ ଯେଉଁ ଟୁଇଟର ହରିକା କ'ଣ ସବୁ ବନ୍ଦ ହେଇଯିବ। ସେଥିରେ ଟୁଇଟର ଫେସବୁକ୍ ବନ୍ଦ ହେଇଯିବ ତ କ'ଣ ହେଇଗଲା ବି, ତ ଆମେମାନେ ଯେଉଁ ଅଛୁ ଛୋଟ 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 ଏତିକି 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 ହାଇଟ୍ରେ କି ଏତେ ଏତେ ଜଷ୍ଟ ଏତିକି ଏତିକି ଏଇଟା ପଢ଼ିଛୁ, ଟିକେ ଆପଣଙ୍କୁ କହୁଥିଲେ ଆଜ୍ଞା ଟିକେ ସେୟାର କରିଦିଅନ୍ତୁ, ଆଜ୍ଞା ଟିକେ ଲାଇକ୍ କରିଦିଅନ୍ତୁ। ତ ଆମ ସଂସ୍ଥା କେମିତି ଚାଲିବ, କେମିତି ଆମେ ତାକୁ ସେୟାର କରିପାରିବୁନି ଫେସବୁକ୍ରେ, ତ କହିନି କ'ଣ ହେବ ସେଇଟା ଗୋଟେ ଆମ ପାଇଁ ଗୋଟେ ସରକାର। ଆମେ ନହେଲେ ଯେମିତି ସମସ୍ତେ ଏବେ ଯାଇକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବସୁଛନ୍ତି, ତ ଆମେ ବି ନେକ୍ସଟ ଏଭାବେ ଭାବିଛୁ ଯେଉଁ ଯେତେକ ସବୁ ଗରିବ ୟୁଟ୍ୟୁବର ଅଛୁ ଛୋଟ ଛୋଟ ଅଛୁ, ତ ମାଷ୍ଟର କ୍ୟାଣ୍ଟିନ୍ ଯାଇକି ସେଠି ଗୋଟେ ଆନ୍ଦୋଳନ ହେବ, କାରଣ ଆମେ ବି କେଉଁଠି ସେୟାର କରିବୁ କେଉଁଠି, ତାହେଲେ ଆପଣ ହିଁ ଭାବୁଥିବେ କହିଲେ ଆପଣ ବି ଖରାପ ଲାଗିବ, ଯାହା ଗୋଟେ କି ଗୋଟେ ପିଲାକୁ କହୁଥିଲା ଆ ଟିକେ ଦେଖିଦିଅ ରେ। ଆମେ ତ ଜାଣିଥିବେ ଗୋଟେ ଗୋଟେ ଭ୍ୟୁ ପାଇଲେ ଯେଉଁ ଖୁସି ଲାଗେ, ଆପଣ କୁହନ୍ତୁନି ଆଖିରେ ଦୁଇଟା ଲୁହ ଜରି ପଡ଼େ। ଏବେ ତ ଜରିବନି, କାରଣ ଏବେ ଜଲେ ଘରେ ଗୋଟେ ମାଡ଼ ବି ମୋତେ ତଳେ ପଡ଼ିବନି। ତ କ'ଣ ହେବ କାଲି ଜଣା ପଡ଼ିବ ସ୍ପଷ୍ଟ। ଆଉ ଜାଣିଥିବେ ଯେଉଁମାନେ ତ ପବ୍ଜି ଫବ୍ଜି ଖେଳୁଛନ୍ତି ଭାଇ, ତାଙ୍କ ଟାଇମ୍ ପାସ୍ ତ ପୁରା ଅଲଗା ପ୍ରକାର ହେଇଯିବ। କିନ୍ତୁ ବୋଲେ ଉଡ଼ିଗଲି, କିନ୍ତୁ ଆମେ ଯେଉଁମାନେ ଫେସବୁକ୍ରେ ସବୁ ମିମ୍ ଭରିକେ ଦେଖିକି ଟାଇମ୍ ପାସ୍ କରୁଥିଲୁ କି ସେୟାର ଫେୟାର କରୁଥିଲୁ କି ଗୋଟେ ମଜା ଚାଲିଥିଲା ଗୋଟେ, ତ ସେଇଟା ଗୋଟେ ଦୁଃଖ ହେଇଯିବ ମନରେ ଗୋଟେ, ତା'ଠୁ ବଡ଼ ଦୁଃଖ କିଛି ନାହିଁ। ତ କ'ଣ କରିବା, ଯାହା ଯାହା ସବୁ ଆଉ ଗୋଟେ ଦୃଷ୍ଟିରୁ ଫେସବୁକ୍ ଯଦି ହେଉଛି, ମୁଁ ଦେଖୁଥିଲି ଫେସବୁକ୍ ମାଧ୍ୟମରେ ବହୁତ ଗୁଡ଼ିଏ ପେଜ୍ ଅଛି ଯେଉଁମାନେ କି ଫେକ୍ ନ୍ୟୁଜ୍ ସବୁ ସେୟାର କରୁଥିଲେ। ତ ଆପଣ ଏମିତି ବି ଦେଖିଥିବେ ବହୁତ ଗୁଡ଼ିଏ ଫେକ୍ ନ୍ୟୁଜ୍ ଆସେ, ଯାହା ଯୋଗୁଁ ଲୋକ ବହୁତର ଅସୁବିଧାରେ ବି ସମ୍ମୁଖୀନ ହୁଅନ୍ତି, କାରଣ ଆଜିକା ଡେଟ୍ର ସବୁଠୁ ବଡ଼ ସମସ୍ୟା ହେଉଛି ଫେକ୍ ନ୍ୟୁଜ୍, ଯେଉଁଟାକି ଏବେ ଗୋଟେ ଦୃଷ୍ଟିରୁ ଫେସବୁକ୍ର ଭଲ ଅଛି, ସେଇଟା ଠୁ କିଛି ଗୋଟେ କମ୍ ମିଳେ, ଲୋକ କିଛି କମ୍ ତା ଦେହରୁ ଆଉ ଏତେ ଜାଣିବେନି, ଯେଉଁଟା ରିଅଲ୍ ନ୍ୟୁଜ୍ ଜାଣିବେ ଯେତିକି ଟିଭିରେ ବି। ତ ସେମିତି ବି ଆଜିକାଲି ସବୁ ପ୍ରାୟ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ପେଡ଼୍ ଚ୍ୟାନେଲ୍ ବି ହେଇଗଲାଣି, ଆପଣ ସବୁ ନିଜେ ଜାଣିଥିବେ, ସବୁ ପଲିଟିକାଲ୍ ପାର୍ଟି ପାର୍ଟିର ଗୋଟେ ଗୋଟେ। ତ ଛାଡ଼ନ୍ତୁ, ମୁଁ ତ ପଲିଟିକାଲ୍ ଏଥିରେ ଯିବାର ହିଁ ନାହିଁ, ତ ବାସ୍ ଦେଖାଯାଉ କାଲି କ'ଣ ନ୍ୟୁଜ୍ ଆସୁଛି। ଯଦି ବନ୍ଦ ହେଲା ତ ଦୁଃଖ ଲାଗିବ ନିଶ୍ଚୟ, କାରଣ ଆମେ 90s ଛୁଆ, ନୋକିଆ କିବୋର୍ଡ଼ ଫୋନ୍ରେ ଆମେ ସେଥିରୁ ଆମେ ଷ୍ଟାର୍ଟ କରିଥିଲୁ ଫେସବୁକ୍। 8 ଟଙ୍କା 10 ଟଙ୍କାର ନେଟ୍ ପ୍ୟାକ୍ ପକାଇକି ଆମେ ସେଥିରେ ଯେଉଁ ଡଟ୍ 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 ଆସେ ସେଥିରୁ ଆମେ ଷ୍ଟାର୍ଟ କରିଥିଲୁ ଫେସବୁକ୍ ୟୁଜ୍। ଉପରେ ଯାହା ଥିଲା ମସ୍ତି ଥିଲା, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ଏରିଆରେ ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି ସେମାନେ ଏବେ ବହୁତ କଷ୍ଟରେ ଥିବେ, ବହୁତ ଚିନ୍ତିତ ଥିବେ। ଓଡ଼ିଶା ପାଇଁ ବାତ୍ୟା ଗୋଟେ ନୂଆ କଥା ନୁହେଁ, ବହୁତ ବାରମ୍ବାର ସବୁବେଳେ ଆସୁଛି ଆଉ ଏଥିପାଇଁ ଓଡ଼ିଶାର ବହୁତ କିଛି କ୍ଷତି ବି ହେଉଛି। ତେବେ ଚାଲନ୍ତୁ, ତ ମଜାମସ୍ତି ଯାହା ତ ଥିଲା ଥିଲା, ଏବେ ଠାକୁରଙ୍କୁ ଡାକିବା ଯେମିତି ପ୍ରଭୁ ସେମାନେ ବାତ୍ୟା କେମିତି କାହାକୁ କଷ୍ଟ ନ ଦେଉ, କୌଣସି ଧନଜୀବନ ବେଶୀ କ୍ଷତି ନ ହେଉ, କୌଣସି ଜୀବନ ନ ଯାଉ, ସେଥିପାଇଁ ତମ ପ୍ରଶାସନ ଆମ ଗଭର୍ଣ୍ଣମେଣ୍ଟ ସବୁବେଳେ ଲାଗିକି ରହିଛି ଲୋକଙ୍କ ସହିତ। ଏବେ ଦେଖୁଥିଲି ଜଷ୍ଟ ନ୍ୟୁଜ୍ ପ୍ରାୟ 7-8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ ବି କରାଗଲାଣି। ତେବେ ପ୍ରଭୁ ଜଗନ୍ନାଥ ହିଁ ଆମର ଭରସା, ତାଙ୍କ ବିନା କିଛି ହେବନି। ତ ଆପଣ ବି ନିଜ ନିଜ ଘରେ ସୁରକ୍ଷିତ ରହୁଥାନ୍ତୁ, ଯେଉଁମାନେ ବି ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛନ୍ତି ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଠାକୁରଙ୍କ ପାଇଁ ଏତିକି ଡାକିବି, ତୁମେ ଆପଣମାନେ ଯେମିତି ସବୁବେଳେ ଖୁସିରେ ରହନ୍ତୁ ଓ ଆପଣଙ୍କୁ ଏ କଷ୍ଟ ସମୟ ସରିଯାଉ। କରୋନା ଅଛି, କରୋନା ପରେ ବାତ୍ୟା, ପ୍ରଭୁ ଆମେ ଜାଣିଛେ କୋଉଭଳିଆ କଷ୍ଟରେ ଆମେ ସବୁ ଅଛେ। ତେବେ ଗୋଟେ କଥା ଶେଷକୁ କହିବି, ଏ ସମୟ ରହିବନି, ଆପଣ ସମସ୍ତେ ସୁରକ୍ଷିତ ଘରେ ରୁହନ୍ତୁ।
ଯେଉଁମାନଙ୍କ କୋରୋନା ବି ଯେଉଁମାନଙ୍କୁ ବାତ୍ୟା ବି ଯେଉଁ ଏରିଆରେ ହେଉନି ସେମାନେ ବି ଏବେ ଯାଆନ୍ତୁନି, କାରଣ ଆମେ ଦେଖନ୍ତୁ ଫାର୍ଷ୍ଟ ୱେଭ୍ ଯେଉଁ ଆସିଥିଲା ଆପଣ ସେଠି ଟିକିଏ ଆମେ ଭୁଲ କଲେ ବୋଲି ସେକେଣ୍ଡ ୱେଭ୍ରେ ଏତେ ଧନଜୀବନ ନଷ୍ଟ ହେଉଛି, ଏତେ ଲୋକ ମରିଯାଉଛନ୍ତି, ତ ସେ ଭୁଲ ଆମେ କରିବାନି। ଏବେ କୋରୋନା କେସ୍ ବି କମୁଛି, ତ ଆମେ ଟ୍ରାଏ କରିବା ଯେ ସବୁତକ ସେଇଥିରେ କୋରୋନା ସହିତ ବଞ୍ଚିବାକୁ ହେବ। ଏବେ ଭ୍ୟାକ୍ସିନ୍ ଆସ୍ତେ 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 ବଢ଼ୁଛି, ତ ଭ୍ୟାକ୍ସିନ୍ ନେବା, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଯେତେ ଦିନ ଯାଏଁ କୋରୋନାର ପୁରା ବିନାଶ ନ ହୋଇଛି ସେଦିନ ଯାଏ ଏମିତି ରହିବା। ତେବେ ଆଜି ଗୋଟେ ଭିଡ଼ିଓ ଏମିତି କରିଥିଲି କାହିଁକିନା ଭଲ ଲାଗିଲାନି ଆପଣ ସହିତ, ଆଉ ଏତେ ମୁଁ କନେକ୍ଟ ହୋଇପାରୁନି କାରଣ ଏଇ ସିଚୁଏସନ୍ ଯୋଗୁଁ, ତ ଭାବିଲି ଆଜି ଗୋଟେ ପର୍ସନାଲି ଗୋଟେ ଭିଡ଼ିଓ କରିବି, ତ ଆପଣଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, ତ ଆପଣ କମେଣ୍ଟ ମାଧ୍ୟମରେ କହିବେ ଯେ ଆପଣଙ୍କୁ କେମିତି ଲାଗିଲା। ଟ୍ରାଏ କରିବି ଏମିତି ମଝିରେ ମଝିରେ ମଜାଳିଆ ଭିଡ଼ିଓ ଆଣିବାକୁ କି କିଛି ଗୋଟେ ପର୍ସନାଲ୍ ବ୍ଲଗ୍, ଯଦି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଲା। ତେବେ ରହୁଛି, ଜୟ ଜଗନ୍ନାଥ, ଆପଣଙ୍କ ସହିତ ଦେଖା ହେବ ନୂଆ ଏପିସୋଡ଼ରେ, ନୁହଁ ଏଇଟା ସିରିଏଲ୍ ନୁହଁ, ଏଇଟା ୟୁଟ୍ୟୁବ୍ ଚ୍ୟାନେଲ, ଆପଣଙ୍କ ସହିତ ଦେଖା ହେବ ଏକ ଦମଦାର ପ୍ଲେସ୍ରେ। ଇଏ କାରଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ହେବାକୁ ଯାଉଛି ନୂଆ, ବି ଡିଫରେଣ୍ଟ, ତ ଆଗକୁ ବଢ଼ିଆ ବଢ଼ିଆ ପ୍ଲେସ୍ ଆସିବ, ଟିକିଏ ୱେଟ୍ କରନ୍ତୁ, କୋରୋନା କମିଯାଉ, ବିନ୍ଦାସ ବୁଲିଆ। ଯଦି ମୁଁ ଶହୀଦ ହୋଇଗଲି ଆଗ ଭିଡ଼ିଓ ଆସିପାରିବି, ତେଣୁ ମୋତେ ବଞ୍ଚିକି ରହିଲେ ଭଲ ଭଲ ଭିଡ଼ିଓ ଆସିବ। ତେବେ ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲ ଥାଆନ୍ତୁ, ଜୟ ଜଗନ୍ନାଥ।